ନମସ୍କାର, ବନ୍ଦେ ମାତରମ୍। ମୁଁ ଯେତେବେଳେ, ମୁଁ ସତ କଥା କହୁଛି, ମାନେ ମୁଁ ଯେତେବେଳେ ଜାଣିନଥିଲି ମାନେ ସଂସାରରେ କ'ଣ ଘଟୁଛି, କେତେ ସତ କେତେ ମିଛ, କ'ଣ ଭଲ କ'ଣ ମନ୍ଦ ଘଟୁଛି, ମୁଁ ଜାଣିନଥିଲି। ପ୍ରାୟ ବହୁତ ଦିନ ପରେ ମୁଁ କେବଳ ଗୋଟେ ମୋ ସାଙ୍ଗଠାରୁ ଶୁଣିଛି ଯେ ଗୋଟେ ରାଜୀବ ଭାଇ ବୋଲି ଗୋଟେ ଜଣେ କିଏ ଅଛନ୍ତି। ତାଙ୍କୁ ଶୁଣିଲା ପରେ ଇଏ ଭାରତବର୍ଷରେ କ'ଣ ଚାଲିଛି, ଏ ଦୁନିଆରେ କ'ଣ ଚାଲିଛି, କେତେ ସତ୍ୟ କେତେ ଅନ୍ୟାୟ, ତା ବିଷୟରେ ଜାଣିପାରିବି। ମୁଁ ସତରେ ଶୁଣିଲି। ଶୁଣିଲା ପରେ ମୋତେ ଲାଗିଲା, ସତରେ କେତେ ଆମର କେତେ ସୁନ୍ଦର ପୃଥିବୀ ଆଉ ଆମର ଯେଉଁ ଭାରତ ଭୂମି କହୁଛନ୍ତି ସବୁଠାରୁ ନୈସର୍ଗିକ ଭୂମି, ସେ କେତେ ନଷ୍ଟ ଆଡ଼କୁ ପଳେଇଛି। ମୋତେ ଲାଗିଲା, ତାଙ୍କର ବହୁତ ଭାଷଣ ଶୁଣିଲା ପରେ ମୋତେ ଲାଗିଲା, ସିଏ ବି ନିଜେ ବି କହିଛନ୍ତି, ଯଦି କିଛି ଏ ଅଘଟଣ ଘଟିଥାଏ, କେବଳ ଶିକ୍ଷା, ସ୍ୱାସ୍ଥ୍ୟ ଆଉ କୃଷି ପାଇଁ ଘଟିଥାଏ। ଆଉ ମୁଁ ଦେଖିଲି ଯେ ସତରେ ଆମେ ଯେଉଁ ଶିକ୍ଷା ପଦ୍ଧତିରୁ ପଳେଇ ଆସିଛୁ, ସେ ଶିକ୍ଷା ଆମକୁ କେବଳ ରୋଜଗାର, କ'ଣ ନା ଆମେ ସରକାରୀ ନୌକରି କରିବା, କେମିତି କ'ଣ ବଞ୍ଚିବା, ବାପା ମାଆଙ୍କୁ ପୋଷିବା, ଏତିକି ବାଟ ପର୍ଯ୍ୟନ୍ତ ନେଉଛି। ତାପରେ ସଂସାର ତ୍ୟାଗ କରିବା, ଚାଲିବା। କିନ୍ତୁ ସଂସାରକୁ କେମିତି ସୁସ୍ଥ ସବଳ କରିକି ସୁନ୍ଦର ଭାବରେ ଗଢ଼ି ତୋଳିବା, ସେ କେବେ ଶିକ୍ଷା ଦେଉନି। ଯଦି ଆମେ ପୁଣି ସେ ରାଜୀବ ଭାଇଙ୍କ କଥା ଅନୁସାରେ ପୁଣି ସେ ଗୁରୁକୁଳ ଶିକ୍ଷା ଆଡ଼କୁ ପଳେଇବା, ତା ମାନେ ନୁହେଁ ଯେ ଗୁରୁକୁଳ ଶିକ୍ଷା ଆଡ଼କୁ ପଳେଇବା, ଆହୁତି ହୋମ ଆରମ୍ଭ କରିଦେବା ଆଉ କିଛି ଭୁଲିଯିବା ସବୁ। ଏଇ ଶିକ୍ଷା ମାଧ୍ୟମରେ ଥାଇକି ଧୀରେ ଧୀରେ ସିଏ ଗୁରୁକୁଳର ଚିନ୍ତାଧାରାକୁ ଆଡ଼ପ୍ଟ କରିବା ଆଉ ତା ଆଡ଼କୁ ଯିବା। ଆଉ ଯାଇସାରିଲା ପରେ ସେଇଟା ଆମକୁ ଗୋଟେ ଭଲ ଶିକ୍ଷା ଦେବ, ଯାହାକି ଆମ ସଂସାରକୁ ପରିବର୍ତ୍ତନ କରିପାରିବ। ଆଉ ତାପରେ ଆସିଲା, ମୁଁ କହୁଥିଲି କ'ଣ ନା, ଗୋଟେ ଆସିଲା ଆମର ଇଏ ଶିକ୍ଷା ପଳେଇଲା, ସ୍ୱାସ୍ଥ୍ୟ ଆସିଲା। ସ୍ୱାସ୍ଥ୍ୟ ଆମର ଯେଉଁ ଭାରତୀୟ ପରମ୍ପରା ଅନୁସାରେ, ଯେଉଁ ପଦ୍ଧତି ଅନୁସାରେ ସବୁ ପ୍ୟାଥି ଥିଲା, ନେଚୁରୋପାଥି ହଉ, ଆୟୁର୍ବେଦିକ ହଉ, ହୋମିଓପାଥିକ ହଉ କି ଗବ୍ୟ ଚିକିତ୍ସା ହଉ, ଏହାକୁ ଯଦି ଆମେମାନେ ଆପଣେଇବା, ବିନା ଖର୍ଚ୍ଚରେ ଆମେ ନିଜ ଶରୀରକୁ କ୍ୟୁଅର୍ କରିବା ସହିତ ଆମର ବନ୍ଧୁ ବାନ୍ଧବ ହୁଅନ୍ତୁ କି ଆମର ଦେଶର ଅନ୍ୟ କିଛି ଲୋକ ହୁଅନ୍ତୁ, ତାଙ୍କୁ ଆମେ କ୍ୟୁଅର୍ କରିପାରିବା। ଆଉ ଏଇ ଦିଗରେ ଆହୁରି ଯଦି ମାନେ ଆହୁରି ଅଗ୍ରଗତି କରିବା ପାଇଁ ସବୁବେଳେ ମନ ଭିତରେ ଚିନ୍ତନ କରିବା। ଇଏ ଗଲା ଗୋଟେ ପାର୍ଟ, ଦୁଇଟା ଗଲା, ଆଉ ଗୋଟେ ରହିଲା କୃଷି। କୃଷି ଆମର ଆଧାରିତ ହେବା କେଉଁ କେଉଁଥିରେ ହେବା ଦରକାର ନା ଗୋ ଆଧାରିତ କୃଷି ହେବା ଦରକାର। ଯେମିତି ଆମେ ଗୋଟେ ମାନେ ବହୁତ ଆମର ତ ଭାରତୀୟ ପରମ୍ପରା କହୁଛି, ଗୋମୟ ବସତେ ଲକ୍ଷ୍ମୀ ଆଉ ଗୋମୂତ୍ରରେ ଧନ୍ୱନ୍ତରୀ। ଧନ୍ୱନ୍ତରୀ ମାନେ ତ ଜାଣିଛନ୍ତି, ଭଗବାନଙ୍କ ଦେବତାମାନଙ୍କର ଯିଏ ଥିଲେ ଡାକ୍ତର, ତାଙ୍କୁ କୁହାଯାଉଥିଲା। ଆକ୍ଚୁଆଲି ତାକୁ ଯଦି ସିଦ୍ଧ କରିବା, ତାକୁ ଜାଣିବାକୁ ହେଲେ ବହୁତ କିଛି ଖୋଜିବାକୁ ପଡ଼ିବ। ଆଉ ସେମିତିଆ ଗୁରୁଙ୍କ ସାନ୍ନିଧ୍ୟକୁ ଆସିବାକୁ ପଡ଼ିବ, ଯାହା ମାଧ୍ୟମରେ କୃଷି ଭଲ ହେବା ସହିତ ଆମ ଦେହ ସୁସ୍ଥ ରହିବ। ଏତିକି କହିକି ମୁଁ ସମାପ୍ତ କରୁଛି। ଜୟ ଜଗନ୍ନାଥ।